ଭୋକେସନାଲ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ଡିବିଏମ୍ଏସ୍ ଭିତରେ ଲୁଚି ରହିଥିବା ଗୋଟେ ବହୁତ ଶକ୍ତିଶାଳୀ ଉପକରଣ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଫର୍ମ। ଚାଲନ୍ତୁ ଦେଖିବା, ଲିବ୍ରେ ଅଫିସ୍ ବେସ୍ ବ୍ୟବହାର କରି ଆମେ କେମିତି ତଥ୍ୟ ପରିଚାଳନାକୁ ଏକଦମ ସହଜ ଆଉ ପ୍ରଭାବଶାଳୀ କରିପାରିବା। ତେବେ ଆଜି ଆମର ଯାତ୍ରା କେମିତି ରହିବ, ଦେଖନ୍ତୁ। ପ୍ରଥମେ ଆମେ ବୁଝିବା ଯେ ସାଧାରଣ ଡାଟା ଏଣ୍ଟ୍ରିର ଅସୁବିଧା କେଉଁଠି। ତାପରେ ଆମେ ଦେଖିବା ଫର୍ମ କେମିତି ଏହାର ଏକ ସୁନ୍ଦର ସମାଧାନ। ଏହାପରେ ଆମେ ନିଜେ ଫର୍ମ ତିଆରି କରିବାର କଳା ଶିଖିବା ଆଉ ତାକୁ ନିଜ ହିସାବରେ ସଜେଇବା। ଆଉ ଶେଷରେ ଆମେ ଜାଣିବା ଯେ ଏହି କୌଶଳ କେମିତି ଆମ କାମକୁ ପୂରାପୂରି ବଦଳେଇ ଦେଇପାରେ। ଆଚ୍ଛା, ତେବେ ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା। ପ୍ରଥମ ପାହାଚ, ଡାଟା ଏଣ୍ଟ୍ରିର ସମସ୍ୟା। ଟିକେ ଭାବି ଦେଖନ୍ତୁ, ଯେତେବେଳେ ଆମେ ସିଧାସଳଖ ଗୋଟେ ଡେଟାବେସ୍ ଟେବୁଲରେ ତଥ୍ୟ ଭର୍ତ୍ତି କରୁ, ସେତେବେଳେ କେମିତି ଲାଗେ? ଦେଖିବାକୁ ତ ସହଜ ଲାଗେ, କିନ୍ତୁ ଏହା ଭିତରେ ଏମିତି କିଛି ଅସୁବିଧା ଅଛି ଯାହା ଆମ କାମକୁ ବହୁତ ଜଟିଳ କରିଦିଏ। ଏଇ ଦେଖନ୍ତୁ, ଗୋଟେ ପଟେ ଅଛି ଡାଟା ସିଟ୍ ଭ୍ୟୁ। ଜାଣନ୍ତି, ସେ ଯୋଉ ଏକ୍ସେଲ୍ ସିଟ୍ ଭଳି ଦେଖାଯାଉଥିବା ଟେବୁଲ, ପୁରା ଧାଡ଼ି ଆଉ କଲମର ଗୋଲକ ଧନ୍ଦା। ଏହା ଦେଖିବାକୁ ଆକର୍ଷଣୀୟ ଲାଗେନି ଆଉ କାମ କରିବା ବି କଷ୍ଟ। ସବୁଠୁ ବଡ଼ ଡର ହେଉଛି, ଗୋଟିଏ ଭୁଲ କ୍ଲିକ୍ରେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବଦଳି ଯାଇପାରେ। ଆଉ ଅନ୍ୟପଟେ ଦେଖନ୍ତୁ ଫର୍ମକୁ, କେତେ ସଫାସୁତୁରା ସଜା ହେଇକି ଅଛି, ବ୍ୟବହାର କରିବାକୁ ସହଜ ଆଉ ପୂରାପୂରି ସୁରକ୍ଷିତ। ତେବେ ଏଇ ଯୋଉ ସବୁ ସମସ୍ୟା ଆମେ ଦେଖିଲେ, ତାର ସମାଧାନ କିଛି ଅଛି ନା ନାହିଁ? ହଁ, ବିଲକୁଲ ଅଛି। ଆଉ ସେଇ ସୁନ୍ଦର ଆଉ ଶକ୍ତିଶାଳୀ ସମାଧାନର ନାଁ ହେଉଛି ଫର୍ମ। ଫର୍ମ କେବଳ ଡାଟା ଏଣ୍ଟ୍ରି କରିବାର ଏକ ମାଧ୍ୟମ ନୁହେଁ, ଏହା ଡାଟାବେସ୍ ସହିତ କାମ କରିବାର ସମ୍ପୂର୍ଣ୍ଣ ଅନୁଭବକୁ ବଦଳେଇ ଦେବାର କ୍ଷମତା ରଖେ। ଆଚ୍ଛା, ଫର୍ମ ତ କହିଦେଲେ, କିନ୍ତୁ ଏଇଟା ପ୍ରକୃତରେ କ'ଣ? ବହୁତ ସରଳ ଭାଷାରେ କହିବାକୁ ଗଲେ, ଫର୍ମ ହେଉଛି ଡାଟାବେସ୍ର ଗୋଟେ ମୁଖା, ଗୋଟେ ଚେହେରା। ଏହାର କାମ ହେଉଛି ଜଟିଳ ଟେବୁଲକୁ ଲୁଚେଇ ଆମ ସାମ୍ନାକୁ ଏକ ସୁନ୍ଦର ଓ ସହଜ ଇଣ୍ଟରଫେସ୍ ଆଣିବା, ଯେଉଁଠି କେହି ବି ଆରାମରେ କାମ କରିପାରିବ। ଏଇଟା ଗୋଟେ ବହୁତ ବଢ଼ିଆ କଥା। ଫର୍ମକୁ କୁହାଯାଏ ଡାଟାବେସ୍ର ଫ୍ରଣ୍ଟ ଏଣ୍ଡ, ମାନେ ସାମ୍ନାପଟର ଚେହେରା। ଚାଲନ୍ତୁ ଗୋଟେ ଗାଡ଼ିର ଉଦାହରଣ ନେବା। ଆମ ଡାଟାବେସ୍ର ଟେବଲ ହେଉଛି ସେଇ ଗାଡ଼ିର ପାୱାରଫୁଲ୍ ଇଞ୍ଜିନ୍। ସବୁ ଶକ୍ତି ସେଠି। କିନ୍ତୁ ଆମେ କ'ଣ ଗାଡ଼ି ଚଲେଇଲା ବେଳେ ଇଞ୍ଜିନ୍ ଉପରେ ବସିକି ଚଲାଉ? ନା, ଆମେ ବସୁ ଗୋଟେ ଆରାମଦାୟକ ସିଟ୍ରେ। ଆମ ସାମ୍ନାରେ ଥାଏ ଷ୍ଟିୟରିଂ, ଗିୟର, ସ୍ପିଡୋମିଟର। ସେଇଟା ହିଁ ହେଉଛି ଆମର ଫର୍ମ। ଏହା ଆମକୁ ଇଞ୍ଜିନ୍ର ଜଟିଳତାରୁ ଦୂରରେ ରଖି କାମ କରିବାରେ ସାହାଯ୍ୟ କରେ। ତେବେ ଏଥିରୁ ଆମକୁ କ'ଣ କ'ଣ ଫାଇଦା ମିଳୁଛି, ଦେଖନ୍ତୁ। ଏହା ଏକ ବ୍ୟବହାରକାରୀ ଅନୁକୂଳ ଇଣ୍ଟରଫେସ୍ ଦିଏ, ଯାହାଦ୍ୱାରା ଡାଟା ଏଣ୍ଟ୍ରି ପୁରା ସୁରକ୍ଷିତ ରହେ। ଏହାର ଲେଆଉଟ୍ ଏତେ ଆକର୍ଷଣୀୟ ଯେ ତଥ୍ୟକୁ ବୁଝିବା ଏବଂ ପଢ଼ିବା ବହୁତ ସହଜ ହୋଇଯାଏ। ମୋଟାମୋଟି ଭାବେ ଏହା ଗୋଟେ ବିଶୃଙ୍ଖଳିତ ଡାଟା ସେଟ୍କୁ ଏକ ସୁନ୍ଦର ବ୍ୟବସ୍ଥିତ ଫର୍ମାଟ୍ରେ ବଦଳାଇ ଦିଏ। ଠିକ୍ ଅଛି, ଫର୍ମ କେତେ କାମର ଜିନିଷ ସେଇଟା ତ ଆମେ ବୁଝିଗଲେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏହାକୁ ତିଆରି କେମିତି କରାଯିବ? ଲିବ୍ରେ ଅଫିସ୍ ବେସ୍ରେ ଏଥିପାଇଁ ମୁଖ୍ୟତଃ ଦୁଇଟା ବାଟ ଅଛି। ଗୋଟେ ହେଉଛି ୱିଜାର୍ଡ ଆଉ ଅନ୍ୟଟି ହେଉଛି ଡିଜାଇନ୍ ଭ୍ୟୁ। ଚାଲନ୍ତୁ ଦୁଇଟାକୁ ବି ଦେଖିବା। ପ୍ରଥମ ବାଟ ଆଉ ସବୁଠୁ ସହଜ ବାଟ ହେଉଛି ୱିଜାର୍ଡ। ୱିଜାର୍ଡକୁ ଆପଣ ଗୋଟେ ଜିପିଏସ୍ ଭଳି ଭାବିପାରନ୍ତି। ସେ ଆପଣଙ୍କୁ ପାଦେ ପାଦେ ଆଗକୁ ନେବ। ଆପଣଙ୍କୁ କେବଳ ବାଛିବାକୁ ପଡ଼ିବ କେଉଁ ଫିଲ୍ଡ ଦରକାର, କଣ୍ଟ୍ରୋଲ କେମିତି ସଜା ହେବ, ଲେଆଉଟ୍ କେମିତି ରହିବ, ଷ୍ଟାଇଲ୍ କେମିତି ହେବ। ଆଉ ଶେଷରେ ଗୋଟେ ନାଁ ଦେଇଦେଲେ କାମ ସରିଲା। ୱିଜାର୍ଡ ବାକି ସବୁ ନିଜେ କରିଦେବ। ଯିଏ ନୂଆ ଶିଖୁଛି, ତା ପାଇଁ ଏହା ବେଷ୍ଟ। କିନ୍ତୁ ଯଦି ପୁରା କଣ୍ଟ୍ରୋଲ ନିଜ ହାତରେ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଅଛି ଦ୍ୱିତୀୟ ବାଟ, ଡିଜାଇନ୍ ଭ୍ୟୁ। ଏଇଟା ହେଉଛି ପ୍ରକୃତ କାରିଗରଙ୍କ ପାଇଁ। ଏଠି ଆପଣଙ୍କୁ ଗୋଟେ ଖାଲି କାଗଜ ଦିଆଯିବ ଆଉ ରଙ୍ଗ ତୁଳି ବି। ଆପଣ ଫର୍ମସ୍ କଣ୍ଟ୍ରୋଲ ଟୁଲବାର ବ୍ୟବହାର କରି ନିଜ ଇଚ୍ଛା ଅନୁସାରେ ଟେକ୍ସଟ ବକ୍ସ, ବଟନ୍ ସବୁକିଛି ଯୋଡ଼ିପାରିବେ। ପ୍ରତ୍ୟେକ ଜିନିଷର ସ୍ଥାନ, ଆକାର, ରଙ୍ଗ ସବୁକିଛି ଆପଣଙ୍କ ନିୟନ୍ତ୍ରଣରେ। ଏହା ଏକ ସାଧାରଣ ଫର୍ମକୁ କଳାକୃତିରେ ପରିଣତ କରିବାର ସୁଯୋଗ ଦିଏ। ଆମେ ଆହୁରି ମଜାଦାର ଜିନିଷ ଦେଖିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କଥା। ଯଦି ଏହିଭଳି ସ୍କିଲ୍ ବିଲ୍ଡିଂ କଣ୍ଟେଣ୍ଟ ଭଲ ଲାଗୁଛି ଆଉ କିଛି ନୂଆ ଶିଖିବାକୁ ମିଳୁଛି, ତେବେ ଭୋକେସନାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଫର୍ମ ତ ଆମେ ତିଆରି କରିଦେଲେ, କିନ୍ତୁ କାମ ଏଠି ସରିନି। ପ୍ରକୃତ ମଜା ତ ଏବେ ଆରମ୍ଭ ହେବ, ଫର୍ମକୁ ନିଜ ଇଚ୍ଛା ଅନୁସାରେ ସଜେଇବାରେ। ଡିଜାଇନ୍ ଭ୍ୟୁର ପ୍ରକୃତ ଶକ୍ତି ସେତେବେଳେ ଜଣାପଡ଼େ, ଯେତେବେଳେ ଆମେ ଗୋଟେ ତିଆରି ହୋଇସାରିଥିବା ଫର୍ମକୁ ଆହୁରି ଭଲ କରିବାକୁ ଚେଷ୍ଟା କରୁ। ଡିଜାଇନ୍ ଭ୍ୟୁରେ ଆମେ କ'ଣ କ'ଣ କରିପାରିବା, ଟିକେ ଦେଖନ୍ତୁ। ଆମେ ଫର୍ମର ବ୍ୟାକଗ୍ରାଉଣ୍ଡ କଲର ବଦଲେଇ ପାରିବା। ଯୋଉ ଲେବଲଗୁଡ଼ିକ ଅଛି, ତାର ଟେକ୍ସଟ, ଫଣ୍ଟ, ସାଇଜ୍ ସବୁକିଛି ଆମ ହାତରେ। ଆମେ କଣ୍ଟ୍ରୋଲଗୁଡ଼ିକୁ ମାଉସ୍ରେ ଟାଣି ଏପଟ ସେପଟ କରିପାରିବା, ଛୋଟ ବଡ଼ କରିପାରିବା, ଏପରିକି ବ୍ୟବହାରକାରୀଙ୍କୁ ସାହାଯ୍ୟ କରିବା ପାଇଁ ଛୋଟ ଛୋଟ ଟୁଲ୍ ଟିପ୍ ମଧ୍ୟ ଯୋଡ଼ିପାରିବା। ଆଉ ଗୋଟେ ବହୁତ କାମର ଜିନିଷ ହେଲା ଟୁଲ୍ ଟିପ୍। ଏଇଟା କ'ଣ? ଭାବନ୍ତୁ, ଗୋଟେ ଜାଗାରେ ଲେଖା ଅଛି ଡିଓବି। କିଏ ଜାଣିନି ଡିଓବି ମାନେ କ'ଣ? ତ ଆମେ ସେଠି ଗୋଟେ ଟୁଲ୍ ଟିପ୍ ଦେଇପାରିବା। ଯେମିତି ହିଁ କିଏ ମାଉସ୍ ସେ ଫିଲ୍ଡ ଉପରକୁ ନେବ, ତାକୁ ଗୋଟେ ଛୋଟ ମେସେଜ ଦେଖିବ, ଏଠାରେ ଜନ୍ମ ତାରିଖ ଡିଡି ଏମ୍ଏମ୍ ୱାଇ ୱାଇ ଫର୍ମାଟ୍ରେ ଲେଖନ୍ତୁ। କେତେ ସହଜ ହେଇଗଲା! ଆଉ ଏଇଟା ଯୋଡ଼ିବା ପାଇଁ ଆମକୁ କେବଳ ହେଲ୍ପ ଟେକ୍ସଟ ପ୍ରପର୍ଟିକୁ ବ୍ୟବହାର କରିବାକୁ ପଡ଼ିବ। ତ ଆମେ ଏତେ ସବୁ ଦେଖିଲେ, ସମସ୍ୟା କ'ଣ, ସମାଧାନ କ'ଣ, ଫର୍ମ କେମିତି ତିଆରି ହୁଏ, କେମିତି ସଜା ହୁଏ, ସବୁକିଛି। କିନ୍ତୁ ଶେଷରେ ଏସବୁର ମାନେ କ'ଣ? ଫର୍ମ ଶିଖିବା ଏତେ ଜରୁରୀ କାହିଁକି? କାରଣ ଏହା ତଥ୍ୟ ସହିତ କାମ କରିବାର ପୂରା ଦୃଷ୍ଟିକୋଣକୁ ବଦଳାଇ ଦିଏ। କାରଣ ଗୋଟେ ଭଲ ଫର୍ମ ବ୍ୟବହାର କରିବା ଦ୍ୱାରା ଆମ କାମରେ ଆକାଶ ପାତାଳ ଫରକ ଆସିଯାଏ। ଡେଟା ଏଣ୍ଟ୍ରିରେ ଭୁଲ ହେବାର ସମ୍ଭାବନା କମିଯାଏ। ଯିଏ ଡେଟା ଏଣ୍ଟ୍ରି କରୁଛି, ତାକୁ କାମ କରିବାକୁ ଭଲ ଲାଗେ। ଆମ ଡେଟା ଅଧିକ ସୁରକ୍ଷିତ ରହେ। ଆଉ ସବୁଠୁ ବଡ଼ କଥା, ଆମ କାମଟା ବହୁତ ପ୍ରଫେସନାଲ ଦେଖାଯାଏ ଏବଂ କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିଯାଏ। ତେଣୁ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, ଗୋଟେ ଭଲ, ସୁନ୍ଦର ଭାବରେ ଡିଜାଇନ୍ ହୋଇଥିବା ଫର୍ମ ବଡ଼ ବଡ଼ ଆଉ ଜଟିଳ ତଥ୍ୟକୁ ବି ବହୁତ ସହଜରେ ପରିଚାଳନା କରିବାରେ ସାହାଯ୍ୟ କରେ। ଆଜିର ଏହି ଆଲୋଚନା ପରେ ଏବେ ଟିକେ ଭାବିବାର ସମୟ। ଆଗକୁ ଯେତେବେଳେ କୌଣସି ଡାଟାବେସ୍ ପ୍ରୋଜେକ୍ଟ କରିବେ, ସେତେବେଳେ ଏହି ଫର୍ମର କୌଶଳକୁ କେମିତି ବ୍ୟବହାର କରିବେ? କେମିତି ନିଜ କାମକୁ ଆହୁରି ସହଜ, ସୁରକ୍ଷିତ ଆଉ ସୁନ୍ଦର କରିବେ? ଯଦି ଆଜିର ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଏମିତି ଆହୁରି ଅନେକ କିଛି ଶିଖିବା ପାଇଁ ଭୋକେଶନାଲ ଓଡ଼ିଶାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭୋକେଶନାଲ ଓଡ଼ିଶା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।